ইনসেন মানে কিছ ইনসেন মানে অপমান নাই। আমার দেখি না যে ভাই আপন বিয়ার মানে কিছ ক বিয়ার মানে ভালো বিয়ার মানে মদ ଆଉ ଆଉ কিছ ତୋର ମନ୍ତ୍ର ଗୋଟେ କହ হ্যাঁ ବାହାଘର ମନ୍ତ୍ର ଗୋଟେ ବାଘର ମନ୍ତ୍ର ଏଇନା କହିବି କି ଏଇ ଯୋଉ ବାଟୁଆ ଘାଟରେ ହଁ ଯେମିତି ଚାଲିଛି ତୁ ଯେମିତି କରୁଛୁ ଯୋଉ ଆର ମାନଙ୍କର ବାହାଘର ଗା ହୁଁ ସେମିତି ଗୋଟେ ବାଘର ମୁଁ ପୁରା ଆଦର୍ଶ ବାଘର କରେ ସେଟା କହ ରାବଣ ସେ ମନ୍ଦ ଧରି ତାର ପରଟା କି ଭାବି ତୁ ତ ଶିଖିନି ଆଉ ଗୋଟେ କହିବୁ କଣ ଶିଖିଛି ହଁ କହ ରାବଣ ସିଓ ମନ୍ଦୋଦରୀ ଯଥା ରାମଦେବ ସିଓ ସୀତା କୁତାସ୍ୟ କୁତିସ୍ୟ କୁତାସିଅ କୁତି ଏଟା କହିଲେ ପିଟିବେ ପିଟିବେ ତେଣୁ କହିଦେବେ ବି ନା କିଛି ସେଇ ଇଏଟା କିସ ବୋଲି କହିଲୁ ସେଟା କଣଟା ସେଇ ଯୋଉ ରାବଣ ସେ ମନ୍ଦ ଧରି ତାରପରେ କୁତାସ୍ୟ କୁତିସ୍ୟ ଯୋଉ କହିଛୁ ହଁ ଏ ତୁ କହିଲୁ କଣ ମୁଁ ନା, କହିଲି ତୁ କହିଛୁ ସେଟା। ଆସିକି କହିଲେ ପିଟିବେ ନା ହାତ ଗଣ୍ଠି ପଡାସ୍ୟ ଉଠୁଛୁ ହଁ ହାତ ଗଣ୍ଠି ପକାସ୍ୟ ହାତ ପଡାସ୍ୟ ଗଣ୍ଠି ପକାସିଅ ନାହିଁ ଆଉ ହେଲା କିସ ସେଟା ସେଟା ପାଠଟାକ ତୁ ଯେମିତି କଲେ ବି ହବ Shortcut ମାରିଛୁ କେତେ ଜାଗା? ସେମାନେ ବୁଝିବେ କି ନାଇଁ। ବୁଝିବେ ନାହିଁ ହଁ। ଭୁଜା ସୁରା ତ ଠିକ ଅଛି ଲଙ୍କା ମାରିଛ ମର୍ଦନ ମାଣ କନିଆକୁ तू समझा ହଁ କହିଲେ ମୁଁ ବୁଝେଇଦେବି କନ୍ୟାକୁ ଆଣିଲା ତାରପରେ କିସ କରିବ ସେ ବସିଲା ହଁ। ତାପରେ ସେଠୁ ସଂକଳ୍ପ କଲା ଆଚ୍ଛା। ହେଁ ସଂକଳ୍ପ ଶ୍ରାଦ୍ଧ କଲା ହଁ। ହେଁ ଠିକ ହେ। ଯଦି ଜାଣିଲ ନାହିଁ ପିତୃ ପିତା ଆମର ପ୍ରପିତା ଆମର ହେଁ ତୋର ବାପ ନାଗିର ନାଇଁ ଜାଣିଲା ନା ରଘୁ ମାଘୁ ହଁ। ହେଲା ମାର୍ଗ- ଆମେ ଗୋଟେ କରିଦେଲ ହଁ। ଶୋଇଲା ହଁ मैं तारी हूँ भाई